ଚନ୍ଦ୍ରପୁର ରାଜ୍ୟକୁ ଲାଗି ରହିଥିଲା ଏକ ସୁନ୍ଦର ବଣ। ସେ ବଣରେ ଦୁଇ ଦଳ ହରିଣ ରହୁଥିଲେ। ପ୍ରଥମ ହରିଣ ଦଳର ଦଳପତି ଥିଲା କୁଶାଗ୍ର, ଆଉ ଦ୍ୱିତୀୟ ଦଳର ଦଳପତି ଥିଲା ସମ୍ପଦ। କୁଶାଗ୍ର ଥିଲା ଦୟାବାନ, ଶାନ୍ତ ଏବଂ ନିଷ୍କପଟ। ସମ୍ପଦ ଥିଲା କ୍ରୋଧୀ, ଅଶାନ୍ତ ଏବଂ କୁଟଚକ୍ରୀ। ଚନ୍ଦ୍ରପୁରର ରାଜା ଚନ୍ଦନ କୁମାର ଥିଲେ ଅତି ଶିକାର ପ୍ରିୟ। ହରିଣ ମାଂସ ପ୍ରତି ତାଙ୍କର ଥିଲା ଅତ୍ୟନ୍ତ ଦୁର୍ବଳତା। ସେଦିନେ ସେଇ ବଣକୁ ଶିକାର ପାଇଁ ଆସିଲେ, ଆଉ ସେଠି ସେ ଅନେକ ଗୁଡ଼ିଏ ହରିଣଙ୍କୁ ଦେଖିଲେ। ହରିଣଙ୍କୁ ଦେଖିବା ପରେ ତାଙ୍କର ଲୋଭ ବଢ଼ିଗଲା। ସେ ଏମିତି ଗୋଟିଏ ତୀର ମାରିଲେ ଯାହାଫଳରେ ସବୁତକ ହରିଣ ତାଙ୍କ ରାଜ୍ୟ ଆଡ଼କୁ ଦୌଡ଼ିଲେ। ରାଜ ଉଦ୍ୟାନରେ ସମସ୍ତ ହରିଣ ଭୟଭୀତ ହୋଇ ଆସି ପଶିଗଲେ। ଦୁଇ ଦଳ ହରିଣ ଏବଂ ସେମାନଙ୍କ ଦଳପତିମାନେ ରାଜା ଚନ୍ଦନ କୁମାରଙ୍କ ପାଖରେ ବନ୍ଦୀ ହୋଇ ରହିଲେ। ଏବେ ଆମେ କ'ଣ କରିବା? ବଣ ଛାଡ଼ି ଏଠି ବନ୍ଦୀ ଜୀବନ କେତେ ଦିନ ବଞ୍ଚିବା ଆମେ? ସୁବିଧା ସୁଯୋଗକୁ ଅପେକ୍ଷା କରିବାକୁ ହେବ, ସେ ସମୟ ଆସିଲେ ଆମେଠୁ ଆପେ ଚାଲିଯିବା। ରାଜା ଯେତେବେଳେ ତାଙ୍କ ଲୋକଙ୍କୁ ରାଜ ଉଦ୍ୟାନରୁ ହରିଣ ଧରି ଆଣିବା ପାଇଁ ପଠାନ୍ତି, ସେତେବେଳେ ଅନେକ ଗୁଡ଼ାଏ ହରିଣ ଦଳା ଚକଟାରେ ମରିଯାଆନ୍ତି, କାରଣ କେହି ବି ଯିବା ପାଇଁ ଇଚ୍ଛା କରନ୍ତି ନାହିଁ। ଦିନେ କୁଶାଗ୍ର ଏବଂ ସମ୍ପଦ ଦୁହେଁ ମିଶି ପରସ୍ପର ଭିତରେ ଆଲୋଚନା କଲେ। ମିତ୍ର, ଏ ଅବସ୍ଥାରେ ଆମର ଅନେକ ସାଥୀ ଦଳା ଚକଟାରେ ମରିଯାଉଛନ୍ତି, ତେଣୁ ଆମେ ଏମିତି ଗୋଟିଏ ବ୍ୟବସ୍ଥା କରିବା ଦରକାର ଯେଉଁଥିରେ ଆମେ ସମସ୍ତେ ସୁରକ୍ଷିତ ରହିବା। ଶୁଣ, ଆମେ ପାଳି କରିଦେବା। ଦିନେ ତମ ପଟରୁ ଗୋଟିଏ ହରିଣ ତମେ ଦେବ, ଆର ଦିନକୁ ମୋ ପଟରୁ ଗୋଟିଏ ହରିଣ ଯିବ। ଏମିତି କଲେ ଆମ ସାଥୀ ଅଯଥାରେ ଆଉ ମରିବେନି। ଏଇ କଥାଟି ସମ୍ପଦର ମନକୁ ବେଶ ପାଇଲା। ସେ ତା ପଟରେ ରହୁଥିବା ହରିଣମାନଙ୍କୁ ଏ ବିଷୟରେ ଜଣାଇଦେଲା। କୁଶାଗ୍ର ଏବଂ ସମ୍ପଦଙ୍କର ଯୋଜନା ଅନୁସାରେ ଅନେକ ଦିନ ଧରି ସବୁକିଛି ଠିକ୍ଠାକ୍ ଚାଲିଲା। ଦିନେ ସମ୍ପଦ ପଟରେ ଗୋଟିଏ ଗର୍ଭିଣୀ ହରିଣୀର ପାଳି ପଡ଼ିଲା। ସେ ହାଣମୁହଁକୁ ଯିବା ପାଇଁ ସମ୍ପୂର୍ଣ୍ଣ ଅରାଜି ଥିଲା, ଯେହେତୁ ତାର କିଛି ଦିନ ପରେ ସନ୍ତାନଟିଏ ହେବାର ଥିଲା। ଦଳପତି, ମୋର କେତେବେଳେ ବି ପିଲାଟି ହେଇପାରେ, ତେଣୁ ଆପଣ ଯଦି ମୋ ଉପରେ ଦୟା କରନ୍ତେ, ମୁଁ ମୋ ପିଲାଟିର ମୁହଁ ଦେଖି ମରନ୍ତି। ନା, ସେମିତି କଦାପି ହେଇପାରିବନି, ତତେ ଆଜି ହିଁ ଯିବାକୁ ପଡ଼ିବ, ତୋ ପାଳି ଆଜି, ମୁଁ ତାକୁ କେବେ ଘୁଞ୍ଚେଇ ପାରିବିନି। ଠିକ୍ ଅଛି ଆଜ୍ଞା। ସମ୍ପଦଠାରୁ ନିରାଶଜନକ କଥା ଶୁଣିସାରିବା ପରେ ହରିଣୀର ମନ ବହୁତ ଦୁଃଖ ହେଲା, ତେଣୁ ସେ ସିଧା ଚାଲିଲା କୁଶାଗ୍ର ପାଖକୁ। କୁଶାଗ୍ର ହରିଣୀଠାରୁ ତାର ସବୁ କଥା ଶୁଣିଲା। ମହାରାଜ,
ଆପଣ ତ ମୋର ସବୁ କଥା ଶୁଣିଲେ, ତେଣୁ ଏବେ ଆପଣ ମୋତେ କୁହନ୍ତୁ ଯେ ମୁଁ କ'ଣ କରିବି। ମୋ ମତରେ ତମେ ନିଜର ପିଲା ଜନ୍ମ କର ଆରାମରେ, କିଛି ଚିନ୍ତା କରନି। ତମର ଯାହା ବି ସମସ୍ୟା ଅଛି ସେଇଟା ମୋର ସମସ୍ୟା, ମୁଁ ତୁମ ପାଇଁ କିଛି ଉପାୟ କରୁଛି, ତମେ ଯାଅ। ହରିଣୀ ଚାଲିଯିବା ପରେ କୁଶାଗ୍ର ଚିନ୍ତା କଲା ଯେ ଏବେ ଅନ୍ୟ କାହାକୁ କହି କିଛି ଲାଭ ନାହିଁ, ତେଣୁ ବରଂ ସେ ନିଜେ ରାଜାଙ୍କର ଭୋଜନ ହେବା ପାଇଁ ଯିବ। କୁଶାଗ୍ର ନିଜେ ଯାଇ ପହଞ୍ଚିଲା ରାଜସଭାରେ। ତାକୁ ଦେଖି ରାଜା ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ରାଜା ତାକୁ ଆଗରୁ ଚିହ୍ନିଥିଲେ। କୁଶାଗ୍ର, ତମେ ତମେ ତ ଦଳପତି, ତମେ ଏତେ ଶୀଘ୍ର ଚାଲି ଆସିଲ। ରାଜନ, ଗୋଟିଏ ଗର୍ଭିଣୀ ହରିଣୀର ଆଜି ପାଳିଥିଲା, ସେ ଆପଣଙ୍କ ଭୋଜନ ହେବା ଆଗରୁ ତା ଛୁଆର ମୁହଁ ଦେଖିବାକୁ ଚାହୁଁଛି। ତାର ଇଚ୍ଛା ଶୁଣିବା ପରେ ମୁଁ ଲଜ୍ଜିତ ଅନୁଭବ କଲି, ଆଉ ନିଜେ ଆପଣଙ୍କ ପାଖକୁ ଚାଲି ଆସିଲି। ଗର୍ଭିଣୀ, ଅସହାୟ ଶିଶୁ, ବୃଦ୍ଧ ଏବଂ ପଙ୍ଗୁମାନଙ୍କୁ ସାହାଯ୍ୟ କରିବା ରାଜା ହିସାବରେ ମୋର ପରମ କର୍ତ୍ତବ୍ୟ। କୁଶାଗ୍ରର କଥା ଶୁଣି ରାଜା ସ୍ତବ୍ଧ ହୋଇଗଲେ। ସେ ଅନୁତାପ କରି କହିଲେ, ତମେ ମହାନ କୁଶାଗ୍ର, ତମର ବିଚାରଧାରା ମହାନ, ତମେ ଆଜି ମୋ ଆଖି ଖୋଲିଦେଲ, ତମେ ଯାଅ ଏବେଠୁ ଯାଅ। ମୁଁ ଯଦି ଯିବି ତାହେଲେ ଅନ୍ୟ କେହି ଆସିବ ଆପଣଙ୍କର ଭୋଜନ ପାଇଁ? ନା କୁଶାଗ୍ର, ମୁଁ ତୁମ ବିଚାର ଦ୍ୱାରା ପ୍ରଭାବିତ, ଆଜିଠୁ ମୁଁ ଆଉ କେବେ ବି ହରିଣ ମାଂସ ଖାଇବିନି। ହରିଣ କ'ଣ, କୌଣସି ପଶୁମାନଙ୍କୁ ଖାଇବିନି। ତମେମାନେ ବଣକୁ ପଳାଅ, ମୁଁ ତୁମକୁ ମୁକ୍ତ କରୁଛି। ଧନ୍ୟବାଦ ରାଜନ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। କୁଶାଗ୍ର ଚନ୍ଦନପୁର ରାଜ୍ୟରୁ ନିଜ ବନ୍ଧୁମାନଙ୍କୁ ନେଇ ବଣ ଭିତରକୁ ଚାଲିଗଲା। କିନ୍ତୁ ସେ ସବୁଦିନ ପାଇଁ ରାଜା ଚନ୍ଦନ କୁମାରଙ୍କୁ ଶିକ୍ଷା ଦେଇଗଲା, କୌଣସି ବାଛ ବିଚାର ନକରି ତାଙ୍କର ସମସ୍ତ ପ୍ରଜାଙ୍କ ପ୍ରତି ସୁବିଚାର କରିବା ଆବଶ୍ୟକ। ବିନା ବାଛ ବିଚାରରେ ସେ ସମସ୍ତଙ୍କୁ ନ୍ୟାୟ ଦେବା ଉଚିତ।